ସେ ଥିଲେ ପଦ୍ମିନୀ ପରଶମଣି, ସ୍ନେହ ସଦିଚ୍ଛାର ସ୍ରୋତସ୍ୱତୀ, ପ୍ରେମ ପରୋପକାରର ପଦାବଳୀ, କରୁଣାର କଳ୍ପତରୁ, ଭାବଭକ୍ତିର ଭୁବନେଶ୍ୱରୀ, ଅଭାବୀ ମଣିଷର ଅଭୟଦାତ୍ରୀ, ସମ୍ଭ୍ରମ ସଂସ୍କାରର ଅନୁପମ ସଂସ୍କରଣ, ମଧୁଠୁ ବି ମଧୁର ସହାନୁଭୂତିର ସମ୍ଭାର, ପରିପୂର୍ଣ୍ଣତାର ପଞ୍ଚାମୃତ, ରଥ ପରିବାରର ଅଭ୍ୟୁଦୟର ଅଭିଧାନ, ବିକାଶ ଓ ପ୍ରକାଶର ବିଜ୍ଞାପନ, ନବନିର୍ମାଣର ନେପଥ୍ୟ ନାୟିକା ସେ ପରଶମଣି ପଦ୍ମିନୀ। ସୌରୀରୁ କଏରା ପାରି ଦୁଇ କୂଳ, ସେ ଥିଲେ ଦୁହିତା ଦୁଇ କୂଳର ହିତା। ସେ ଥିଲେ ପାବନୀ ପଦ୍ମିନୀ, ପ୍ରତି ପଦପାତରେ ଫୁଟୁଥିଲା ପଦ୍ମ, ଫଳବତୀ ହେଉଥିଲା ସ୍ୱପ୍ନ। ତାଙ୍କର ସାନ୍ନିଧ୍ୟ ଆଜି ଦୁର୍ଲଭ ଦୁରନ୍ତ। ସେ ହେଉଛନ୍ତି ପଦ୍ମିନୀନାଥ। କଟକ ଜିଲ୍ଲା ସାଲେପୁର ଅନ୍ତର୍ଗତ ସୌରୀ ଗ୍ରାମରେ 1962 ଅକ୍ଟୋବର 26 ତାରିଖରେ ଜନ୍ମଗ୍ରହଣ କରିଥିଲେ ପଦ୍ମିନୀ। ପିତା ଗୋଲକ ଚନ୍ଦ୍ର ଶତପଥୀ ଓ ମାତା ଭବାନୀ ଶତପଥୀଙ୍କର ସେ ଥିଲେ ମଧ୍ୟମା କନ୍ୟା। ସ୍କୁଲ ଶିକ୍ଷା ଶେଷ କରି କଲେଜରେ ସ୍ନାତକ ଡିଗ୍ରୀ ହାସଲ କଲେ ପଦ୍ମିନୀ। ଏହି ସମୟରେ ତାଙ୍କର ବିବାହ ହେଲା କର୍ମଯୋଗୀ ଧନେଶ୍ୱର ରଥଙ୍କ ତୃତୀୟ ପୁତ୍ର ଶିଳ୍ପପତି ପ୍ରମୋଦ ଚନ୍ଦ୍ର ରଥଙ୍କ ସହ। ପତ୍ନୀ ଭାବରେ ସୌଭାଗ୍ୟବତୀ ପଦ୍ମିନୀ ହେଲେ ଗୋଟିଏ କନ୍ୟା ଓ ପୁତ୍ର ସନ୍ତାନର ଜନନୀ। ବହୁ କୁଟୁମ୍ବୀ ପରିବାର ଭିତରେ ତାଙ୍କର ନିଆରାପଣ ଆକୃଷ୍ଟ କରୁଥିଲା ସଭିଙ୍କୁ। ସ୍ନେହ ସଦିଚ୍ଛା ଓ ଭଲ ପାଇବାର ଡୋରିରେ ସମସ୍ତଙ୍କୁ ସେ ବାନ୍ଧି ରଖିବାର ମହନୀୟ ଗୁଣର ଅଧିକାରୀ ଥିଲେ। ପରିବାର ଓ ଏହାର ପରିଧି ବାହାରେ ଅନେକଙ୍କ ପାଇଁ ସେ ଥିଲେ ପରଶମଣି ସଦୃଶ। ତାଙ୍କରି ସାହାଯ୍ୟ ଓ ସଦିଚ୍ଛା ଯୋଗୁଁ ଅନେକ ଆଜି ଆଗକୁ ବଢ଼ିବାକୁ ସକ୍ଷମ ହୋଇପାରିଛନ୍ତି। ପ୍ରେରଣା ବଦଳରେ କେବେ କୌଣସି ପ୍ରତ୍ୟାଶା ନ ରଖି ପଦ୍ମିନୀ ଅନେକଙ୍କ ପାଇଁ ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନର ମହନୀୟ ଆଖ୍ୟା ଅର୍ଜନ କରିଥିଲେ। ଐଶ୍ୱର୍ଯ୍ୟ ପ୍ରାଚୁର୍ଯ୍ୟ ଭିତରେ ଥିଲେ ବି ସମାଜର ଅଭାବୀ ଅବହେଳିତ ଦୁଃଖୀରଙ୍କୀଙ୍କ ପାଇଁ ତାଙ୍କ ମନ ଦରଜା ଖୋଲା ଥିଲା ସବୁବେଳେ। ବିଭିନ୍ନ ଧର୍ମାନୁଷ୍ଠାନର ଉନ୍ନତି, ଶିକ୍ଷାନୁଷ୍ଠାନର ପ୍ରଗତି ଏବଂ ସାମାଜିକ କାର୍ଯ୍ୟକ୍ରମରେ ତାଙ୍କର ଅକୁଣ୍ଠ ସହଯୋଗ ଥିଲା ପ୍ରଶଂସନୀୟ। 2015 ଅଗଷ୍ଟ 13 ତାରିଖରେ ପଦ୍ମିନୀଙ୍କ ପରଲୋକ ପ୍ରାପ୍ତି ହେଲା। ଆଜି ତାଙ୍କର ଶ୍ରାଦ୍ଧବାର୍ଷିକୀ। ପାର୍ଥିବ ଶରୀର ପଞ୍ଚଭୂତରେ ଲୀନ ହୋଇଥିଲେ ହେଁ ଅନେକଙ୍କ ହୃଦୟ ଓ ମନରେ ସେ ଆଜି ଚିର ଆୟୁଷ୍ମାନ। ତାଙ୍କରି ଅମ୍ଳାନ ସ୍ମୃତିକୁ ଉଜ୍ଜୀବିତ କରି ରଖିବା ପାଇଁ ପ୍ରତିଷ୍ଠା ହୋଇଛି ପଦ୍ମିନୀ କେୟାର ମଲ୍ଟି ସ୍ପେଶିଆଲିଟି ହସ୍ପିଟାଲ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟିତ ଏହି ହସ୍ପିଟାଲ ଆଜି ଜନସାଧାରଣଙ୍କ ଆଶା ଓ ଭରସାର କେନ୍ଦ୍ର ପାଲଟିଛି। ସେମାନଙ୍କୁ ଉନ୍ନତ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ଲାଗି ଏହି ହସ୍ପିଟାଲ ଆଜି କାର୍ଯ୍ୟରତ। ଏହି ଅବସରରେ ସେହି ମହିୟସୀଙ୍କ ପ୍ରତି ଡ୍ରିମ୍ସ ପରିବାର ଜଣାଉଛି କୋଟି କୋଟି ପ୍ରଣାମ, ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ଜୟ ଜଗନ୍ନାଥ।